ଖବର ମଞ୍ଜରୀକୁ ସ୍ୱାଗତ କରୁଛି। ମୁଁ ସଂସଦ। ଆଜି ମୁଁ ଏକ ବିଶେଷ ଉପସ୍ଥାପନା ସହିତ ପହଞ୍ଚିଛି ଏନ୍ଟିପିସି ୱିକଲି ମାର୍କେଟରେ, ଯିଏକି ଏନ୍ଟିପିସିର ଠିକ୍ କ୍ୟାମ୍ପସ୍ ବାହାରେ ଅବସ୍ଥିତ। ଏହି ୱିକଲି ମାର୍କେଟଟି ପ୍ରତି ବୁଧବାର ଅନୁଷ୍ଠିତ ହୋଇଥାଏ ଏବଂ ଖାଲି ଏନ୍ଟିପିସିର ପିଟିଏସ୍ ଆଉ ପିଟିଏସ୍ ଅନ୍ତେବାସୀ ନୁହନ୍ତି, ଏହାର ଚାରିପାଖରେ ଯେଉଁ ଗାଁ ଗୁଡ଼ିକ ଅଛି, ଯଥା ଗଦାଶିଳା, ବିଜିଗୋଳ, ଆମ୍ବପାଳ ଇତ୍ୟାଦି ଗାଁମାନଙ୍କର ଲୋକ ବି ଏହି ପରିବା ମାର୍କେଟ ଉପରେ ନିର୍ଭର କରିଥାନ୍ତି। କାରଣ ଏହି ପରିବା ମାର୍କେଟରେ ଆଖପାଖରେ ଯେଉଁ ଚାଷୀମାନେ ଅଛନ୍ତି, ସେଇ ଚାଷୀମାନଙ୍କର ସତେଜ ପରିବା ଗୁଡ଼ାକ, ଡାଇରେକ୍ଟ ପରିବା ଗୁଡ଼ାକ ଏହି ପରିବା ମାର୍କେଟରେ ଆଭେଲେବୁଲ୍ ହୋଇଥାଏ। ତେଣୁକରି ଲୋକମାନେ ଏହି ପରିବା ମାର୍କେଟ ଉପରେ ଅତ୍ୟଧିକ ନିର୍ଭରଶୀଳ ହୋଇଥାନ୍ତି। କେବଳ ତଟକା ପରିବା ନୁହେଁ, ଏହି ତଟକା ପରିବା ଯଥା ବାଇଗଣ, ଲେମ୍ବୁ, ପୋଟଳ, ଭେଣ୍ଡି, କାଙ୍କଣ ଇତ୍ୟାଦିକୁ ଛାଡ଼ିଦେଲେ ଏ ମାର୍କେଟରେ ମଧ୍ୟ ବିଦେଶୀ ପରିବା ଯଥା ନିତିଦିନିଆ ପରିବା ଆଳୁ, ଅଦା, ରସୁଣ, ପିଆଜ, ଟମାଟୋ ଆଦି ମଧ୍ୟ ସୁଲଭ ମୂଲ୍ୟରେ ଉପଲବ୍ଧ ହୋଇଥାଏ। ତେଣୁ ଏହି ମାର୍କେଟକୁ ଅତି ନିର୍ଭରଯୋଗ୍ୟ ମାର୍କେଟ ହେଉଛି ଏ ଅଞ୍ଚଳର, ଯାହାକି ପ୍ରତି ବୁଧବାର ବସିଥାଏ ଏବଂ ଲୋକମାନେ ଟିକେ ସହଜ ଏବଂ ଶସ୍ତାରେ ପରିବା ପାଇବା ପାଇଁ ଏହି ବୁଧବାରଟିକୁ ଚାହିଁ ବସିଥାନ୍ତି। ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ ମତାମତ ଦେବେ ଏବଂ ଆପଣଙ୍କ ପାଇଁ ମୁଁ ଆରଥରକୁ ପୁଣି ଗୋଟେ ହାଟରକୁ ନେଇଯିବି, ଯେଉଁଠି ଆପଣ